ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ପୂଜାରୀ ଅଛନ୍, ଅନ୍ୟାନ୍ୟ ଅତିଥି ଅଛନ୍, ସାଙ୍ଗେ ବିଶିଷ୍ଟ ଆସିବ ଅଭିନେତା ବିନ୍ଦୁ ବାବୁ ଅଛନ୍ ଏ ଜାଗାରେ ଉପସ୍ଥିତ। ଗାଁର ଆଖପାଖର ଅଞ୍ଚଳଙ୍କ ମା ମାଉସୀମାନେ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ ଏବଂ ଶୁଭେଚ୍ଛା ଜଣାଉଛେ। ମାଆଙ୍କ ଠାରେ ପ୍ରାର୍ଥନା କର୍ମି, ମା ପଞ୍ଚାୟତ ଠାରେ, ମା ସଙ୍ଗେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁ। ସମସ୍ତେ କେମିତି ଏକତ୍ରିତ ହେଇକିରି ଏକ ହେଇକିରି ଅଞ୍ଚଳର ଉନ୍ନତି ଲାଗି ଲାଗ୍ମା। ମାଆଙ୍କ ଠାରେ ପ୍ରାର୍ଥନା କରୁଛେ ମୁଇଁ, ମା ଆଶୀର୍ବାଦ ପ୍ରଦାନ କରିବେ, ସମସ୍ତେ କେମିତି ସୁଖ ଶାନ୍ତିରେ ରହିବା ଏବଂ ଏ ଅଞ୍ଚଳର ଉନ୍ନତି କର୍ମା। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ହିସାବରେ ମନ୍ଦିର କମିଟିର କର୍ମକର୍ତ୍ତାମାନେ ସବୁ ବର୍ଷ ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ମନ୍ଦିର ପରିଚାଳନା ସୁରୁଖୁରୁରେ କରିକରି ଆସୁଛନ୍, ଏ ଭଳିଆ ଆଗେ ବି କରିବେ ଏବଂ ବିଶେଷ କରି ଆଶୀର୍ବାଦ କାମନା କରୁଛେ ଏବଂ ଯୁବଗୋଷ୍ଠୀକୁ ଅନୁରୋଧ କରୁଛି ଗାଁର ଉନ୍ନତି ଲାଗି ସମସ୍ତେ ଏକତ୍ରିତ ହୋଇକରି ଏ ଅଞ୍ଚଳର ଉନ୍ନତି କରିବେ। ବହୁତ ବହୁତ ଧନ୍ୟବାଦ ଦେଉଛେ ଏବଂ ନମସ୍କାର କରିବେ। ଅଭିନେତା ବେନ୍ଦୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ସେ କିଛି କହିବେ। ବଡ଼ ଖୁସି ହେଲି ଆପଣମାନଙ୍କର ଦର୍ଶନ ପାଇଲେ, ମନର କଥା ବିପକ୍ତ ହେଲି, ମୋର ସାଙ୍ଗ ମୋତେ ଛାଡ଼ିକିରି ପଳେଇ ଗଲା କହିଲାକି ମୁଁ ଏକଲା ପଡ଼ିବି। ଏନ୍ତା ନାକପଟି ଅପରାଧ ଦେଖିଲେ ମୋତେ ଭରାଗିକି ଝିଅ ସୋର ପଡ଼ସି, କାନ୍ଥି ଲାଗି ମୋର ଆରମ୍ଭଟା ଅପରାଧ ପାଠରୁ ଆରମ୍ଭ ହେ। ଗାନ୍ଧୀ ବାରି, ଲକ୍ଷ୍ମୀନାରାୟଣ ପାଢ଼ୀ, ଗୁରୁ ରାଧେଶ୍ୟାମ ଦାସ ଏ କଥା ସବୁ ପଡ଼ି ଆସି ଆଜି କମସେ କମ 35-40 ବର୍ଷ ପରେ ମୁଁ ନାଟପାଟି ଷ୍ଟେଜ୍ରେ ଚଢ଼ିଛେ। ମୁଁ ବହୁତ ଭାଗ୍ୟବାନ ଯେ ମୋତେ ମୁଁ ସେଟା ଛାଡ଼ିଦେଇଛି, କାହିଁକି ଲାଗି କଳା ପୂଜା ଯିଏ ଭଲ କରି ଆତ୍ମା ଭିତରେ କରସି ସେ ହିଁ ଫାଇଦା ହେଲା, କିଛି କଥା ନାହିଁ। ଆମର ବରଗଡ଼ ବିଧାୟକ ଦେବେଶ ଆଜ୍ଞା ଈଶ୍ୱର, ତାଙ୍କ କରକମଳରୁ ମୁଇଁ ତାଙ୍କର ପଛେ ପଡ଼ି ମୁଇଁ ଗିଫ୍ଟ ଗାଉଛେ। ତବଲା ବାଲା ଅଛ, ତବଲା ଗାଇଡ଼ି କର, କ୍ଲାସିକାଲଟା ଗାଇବି, ସମ୍ବଲପୁରୀ ଗିଫ୍ଟ ଗାଉଛେ, ତାକେ କୋଟିଆ ଦେବେ ଅନୁବାଦ କରିବି। ଆମର ଏଇଟା ଯଦି କୋଟିଆ ଭାଇ ଥିବେ ଖରାପ ନା ଭାବେ କି ମୁଁ ଖରାପ ନାହିଁ କହେ, ଭାଷା ସେଟା କହିଲେ କହିବ କୋଟିଆ କହିବାଟା ବି ଆମର ବହୁତ ଖରାପ ହେ। ସେମାନେ କହିଲେ କହୁ ପଛ ଆମର ପଶ୍ଚିମ ଓଡ଼ିଶା ଲୋକ ସବୁ ଆମର ଓଡ଼ିଶାର ଲୋକ ତା ତୁମର ମହାପୁର ମାନେ ଜୋର ସେ ହୁଜୁରୀ ଦେବେ ତୁମ ଲାଗି ବୋଲି ଚଢ଼ିଛେ, ଜୋର ସେ ମା ମାନେ ହୁଜୁରୀ ଦେବେ। ପହଲା ମୁଁ ଓଡ଼ିଆରେ ଗାଇନି, ତାପରେ ସମ୍ବଲପୁର ବି ଗାଇନି, ଲେକିନ୍ ମୁଁ ସିଙ୍ଗର ନୁହେଁ, ମୁଇଁ ଲୋକ ହସାସି ଆର ମୁଇଁ ଏହା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆପଣମାନଙ୍କୁ ହସାବାର ଚେଷ୍ଟା କରିବି। ଯଦି ଆପଣ ନାଇଁ ହସିବେ, ତୁମର ପାଖର ଲୋକ ଯଦି ନାଇଁ ହସୁଥିବେ, ମା ମାନେ ଶୁଣିଥ, ତୁମର ପାଖର ଲୋକ ଯଦି ନାଇଁ ହସୁଥିବେ, ଆଗେ କଲେ କଲେ ଆମେ ବଢ଼େଇ ଦେବା କଥା କୁଟେଇ ଦେବେ।
ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ, ଜୁହାର ମା ସମଲେଇ।